ଗ୍ରାମୀଣ କୃଷି ସେବକ ଓ ଉଦ୍ୟାନ ସମ୍ପ୍ରସାରଣ ଅଧିକାରୀ ପରୀକ୍ଷାରେ ଜାଲିଆତି କରାଯାଇ ଫଳ ପ୍ରକାଶ ପରେ ବିଜ୍ଞପ୍ତିକୁ ପରିବର୍ତ୍ତନ କରାଯାଇଛି। ଜିଲ୍ଲାଭିତ୍ତିକ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇ ପରୀକ୍ଷା ହେଲା, କିନ୍ତୁ ରାଜ୍ୟଭିତ୍ତିକ ମେରିଟ୍ ଲିଷ୍ଟ ବାହାରିଲା। ଜିଲ୍ଲାସ୍ତରୀୟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପିଲାମାନଙ୍କୁ କଟାଯାଇ ସରକାର ରିହାତି କରିଛନ୍ତି ବୋଲି ଧାରଣାକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସିଂହା। ଆମର କାରଣ ହେଲା, ଆମର 2016 ଗୋଟେ ନୋଟିଫିକେସନ୍ ଆସିଥିଲା, VAW ଆଉ VHEW, ଏଇ ଦୁଇଟାର ନୋଟିଫିକେସନ୍ ଆସିଥିଲେ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଡର୍ ପୋଷ୍ଟ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ତାକୁ ଆମର ଯେତେବେଳେ ପରୀକ୍ଷା ହେଲା, ଫଳ ବାହାରିଲା ଏବଂ ମେରିଟ୍ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହେଲା, ଏମାନେ ଚଞ୍ଚକତା କରି ତାକୁ ଚେଞ୍ଜ କରି ଷ୍ଟେଟ୍ ଲିଷ୍ଟ କରି ଯେଉଁମାନେ ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ପାଇଥିଲେ ତାଙ୍କୁ ହଟେଇ ପଇସା ନେଇ ଏମାନେ ପିଲାମାନଙ୍କୁ ପୋଷ୍ଟ ବିକିଛନ୍ତି। ଆମେ ଯେତେବେଳେ ଆସିକି ଆଜି କହୁଛୁ ଯେ ଆମର ଯେହେତୁ ଆମେ ମେରିଟ୍ ଲିଷ୍ଟରେ ଥିଲୁ ଆମକୁ ଚାକିରି ଦିଅନ୍ତୁ, ଏମାନେ ଆମକୁ ସିଧାସଳଖ ମନା କରୁଛନ୍ତି ଏବଂ କହୁଛନ୍ତି ଯେ ତୁମର ଅଲଗା ଚାକିରି ହେଇଯିବ। ଆମର କାହିଁକି ଅଲଗା ଚାକିରି ହେବ? ଆମର 5 ବର୍ଷ ଦେବ କିଏ? ଆମେ ପରୀକ୍ଷା ଦେଇକି ରେଜଲ୍ଟରେ ମେରିଟ୍ ଲିଷ୍ଟରେ ଥିଲୁ, ଆମର ପୋଷ୍ଟିଂ ହେଇନି, ଆମର ମେରିଟ୍ ଲିଷ୍ଟରୁ ନାଁ ଉଡ଼ା ହେଇଛି, ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଛି। କ'ଣ ପାଇଁ କ'ଣ ପାଇଁ ଆମେ ଆଜି ଦାବି ରଖୁଛୁ, ଯଦି ଆଗାମୀ 7 ଦିନ ଭିତରେ ଆମର ସବୁ ପିଲାଙ୍କୁ ପୋଷ୍ଟିଂ ନ ଦିଆଗଲା ଡିଷ୍ଟ୍ରିକ୍ଟ ମେରିଟ୍ ବେସିସ୍ରେ, ସମସ୍ତ ପିଲା ଯାଇକି ରାଜ୍ୟପାଳଙ୍କ ପାଖରେ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଚ୍ଛା ମୃତ୍ୟୁ ଆବେଦନ କରିବେ। ଆମର 65 ଜଣ ଅଛନ୍ତି, ସେଥିରୁ 5 ବର୍ଷ ହେବା କାରଣରୁ ଗୁଡ଼େ ପିଲା ବି ଗୁଡ଼ା ଆଡ଼େ ଚାକିରି କଲେଣି, ଗୁଡ଼େ ପିଲା ବି ମରିହଜି ଗଲେଣି, ଗୁଡ଼େ ପିଲା ଦାଦନ ଖଟିବାକୁ ପଳେଇଲେଣି ବାହାରକୁ। ତେଣୁକରି ବର୍ତ୍ତମାନ ଆଉ ଯାହା 30-32 ଜଣ ଅଛନ୍ତି ସେମାନେ ବି ଅବହେଳିତ, ତାଙ୍କ 5 ବର୍ଷ କିଏ ଫେରାଇ ଦେବ?